ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନକୁ ରକ୍ଷା କରିବା ପାଇଁ ଜ୍ୟୋତି ଯାଉଥିବ। ସେଇ ଟାଇମ୍ରେ ତାର ଜ୍ୟୋତିର ଆଳତି ଆରମ୍ଭ କରୁଥିବ ସନ୍ଧ୍ୟା। ସେଠି ସମସ୍ତେ ଭଗବାନଙ୍କୁ ହାତ ଯୋଡ଼ିକି ମାଗୁଥିବେ ଯେ ଜୀବନକୁ ତ ଅଂଶ ନେଇଯାଇଥିବ ନା। ସେଇ ଟାଇମ୍ରେ ସନ୍ଧ୍ୟା କହିବ ଯେ ଯା ଜୀବନ, ତୁ ଏ ଯୁଗର ସତ୍ୟବାନକୁ ଫେରେଇ ଆଣ। ତୁ ସାବିତ୍ରୀ ହେଇ ମୋ ପୁଅକୁ ସତ୍ୟବାନ ଭଳି ଫେରେଇ ଆଣ। ସେଇ ଟାଇମ୍ରେ ବାହାରି ଯିବା ଟାଇମ୍ରେ ହଠାତ୍ କରି ମାନସୀ କହିବ ଯେ ଜ୍ୟୋତି, ତୁ କେମିତି ଯିବୁ? ଆଉ ତୋତେ ତ ଡ୍ରାଇଭ୍ କରି ଆସେନି ନା। ହଠାତ୍ କରି ଜ୍ୟୋତି ଭାବିବ ଜୀବନ ତାକୁ କେମିତି କାର୍ ଡ୍ରାଇଭିଂ ଶିଖଉଥିଲେ। ଡ୍ରାଇଭ୍ କଲାବେଳେ ଗାଡ଼ି ଏପଟ ସେପଟ କରି ରଖୁଥିଲେ। ଜୀବନ କହିଲେ, "ଜ୍ୟୋତି, ଗାଡ଼ି ରଖ, ଗାଡ଼ି ରଖ କହୁଛି। ତମେ ଏମିତି ଏପଟ ସେପଟ କରି କ'ଣ ଗାଡ଼ି ଚଲାଉଛ?" ଜ୍ୟୋତି କହିବେ, "ତମେ ଚୁପଚାପ ବସ।" ଜୀବନ ପାଟିରେ ହାତ ଦେଇ ଚୁପ୍ ହେଇ ବସିଥିବେ। କାର୍କୁ ଜ୍ୟୋତି ଖାଲି ଏପଟ ସେପଟ, ଡାହାଣ ଡାହାଣ ପଟକୁ ବାଁ ପଟକୁ ନେଇକି ଏପଟ ସେପଟ କରି ଗାଡ଼ି ଚଲାଇବାକୁ ଲାଗିବ। ଜୀବନ କହିବ ଯେ ତମେ ଯଦି ଏମିତି ଗାଡ଼ି ଚଲେଇବ ନା, ମୁଁ ହଠାତ୍ କେବେ ନା କେବେ କେଉଁଦିନ ଗୋଟେ ମୁଁ ତ ମରିବି ସଫା ସଫା। ଜ୍ୟୋତି ହଠାତ୍ କରି ଜୀବନର ପାଟିରେ ହାତ ଦେଇ କହିବ, "ତମେ ଏମିତି କଥା ଜମାରୁ ବି କୁହନି।"